ଶୁଦ୍ଧ ପାନୀୟ ଜଳ ମହଙ୍ଗା ସ୍ୱପ୍ନ। ପାଣି ପାଇଁ ରାତି ପାହିଲେ ଟ୍ୟୁବୱେଲ୍ ପାଖରେ ଲମ୍ବା ଲାଇନ। ସକାଳ ପାହିବା ପୂର୍ବରୁ ଗାଁର ମହିଳାମାନେ ବାଲ୍ଟି ହାଣ୍ଡି ଗରା ଧରି ଲାଇନରେ ଠିଆ ହୋଇଯାଆନ୍ତି। କିଏ ଆଗ ପାଣି ନେବ ସେଥିପାଇଁ ଚାଲେ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ସୁହାଗପୁର ପଞ୍ଚାୟତର ଗୁଆବେହେରା ଗାଁରେ ଏହା ହେଉଛି ନିତିଦିନିଆ ଦୃଶ୍ୟ। ଗାଁରେ 100ରୁ ଅଧିକ ଗ୍ରାମବାସୀ ରହୁଥିବା ବେଳେ ବର୍ଷ ବର୍ଷ ପରେ ବି ଜଳ ସମସ୍ୟାର ସମାଧାନ ହେଉନି। ଏଇଭଳି ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସରକାର ଉପରେ ନିର୍ଭର କରିକି 30 ବର୍ଷ ହେଲାନି କି ତାଠାରୁ ଉର୍ଦ୍ଧ୍ୱ ହେଲାନି ଏଠି ପାଣି ପାଇଁ ଅସୁବିଧାରେ ଆମେ ଚଳି ଆସିଛୁ। ଆଉ ଏବେ ବି ଆମେ ଜଣାଉଛୁ ସରକାରକୁ ଯେମିତି ଆମ ଗାଁରେ ପାଣି ଯୋଗାଇ ଦିଆଯାଉ। ଦରଖାସ୍ତ ବି ଲେଖିକରି ଦିଆହେଇଛି, ଯିଏ ଆସୁଛନ୍ତି ଆମେ ପାଣି ପାଇଁ ଅଭିଯୋଗ କଲା ସେମାନେ କହୁଛନ୍ତି ହଁ କରିଦେବା ହଁ କରିଦେବା, ହେଲେ କେହି ଶୁଣୁନାହାନ୍ତି। ହେଲେ ସେ ଆମେ ଗୁଡ଼ିଆ ପାଣି ଖାଇ ଖାଇକା ଝାଡ଼ା ବି ହେଉଛେ, ବାନ୍ତି ବି ହେଉଛେ, ଡାକ୍ତରଖାନାରୁ ମେସିନ୍ ଆଣି ଖାଇକି ବା ଭଲ ହେଉଛେ, ହେଲେ ବି ସେଇ ଗୁଡ଼ିଆ ପାଣି ଖାଉଛେ। 35 ବର୍ଷ ତଳର ନଳକୂପ ମେଣ୍ଟାଉଛି ଶୋଷ। ଦୀର୍ଘଦିନ ଦାବି ପରେ 35 ବର୍ଷ ତଳେ ଏହି ନଳକୂପ ଖୋଳାଯାଇଥିଲା, ଯାହାକି ପୁରା ଗାଁକୁ ପାଣି ଯୋଗାଉଥିଲା। ଏହାପରେ ଗ୍ରାମବାସୀଙ୍କ ଦାବି ପରେ ପୁଣି ଏକ ନଳକୂପ ଖୋଳାଯାଇଥିଲା, ମାତ୍ର ଏଥିରୁ ଗୋଳିଆ ପାଣି ବାହାରୁଥିବାରୁ ବ୍ୟବହାର ପାଇଁ ଅଯୋଗ୍ୟ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି। ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗାଁ ଥିଲେ ବି ଗାଁର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯାଉନି। ଆଉ ଆମକୁ ତ ସରକାର ବି ଆମକୁ ଚାହୁଁନି, ବହୁତ ହଇରାଣ, ଗାଧୁଆ ବି ଅବସ୍ଥା, ତ ଖାଇବା ପାଣି ବି ବହୁତ ଅବସ୍ଥା, ଏଠି ସେଠି ମାନେ ଗୁଡ଼ିଆ କାଦ ପାଣି ସେଇ ଗାଁ ଏଇଲା ଏଇ ଖରା ମାସର ହେଲେ ଆମେ ଖାଉଛେ। ହରିଜନ ମାଝି ମାହାତ ମିଶିକି ଆମର ଗୋଟେ ଗାଁର ଟ୍ୟୁବୱେଲ୍, ପାଣିର ଅସୁବିଧା ବହୁତ, ତେଣୁ ଟ୍ୟୁବୱେଲ୍ ଠିକ୍ସେ ପାଣି ଆସୁନି କି କୂଅ ପୋଖରୀ ସବୁ ଶୁଖିଗଲାଣି, ପାଣିର ଅସୁବିଧା ବହୁତ, ତେଣୁ ବହୁତ ଦିନ ହେଲାଣି ଏସବୁ ହେଉଛି, ଆମର ପାଣିର ସୁବିଧା ଆଦୌ ହେଉନାହିଁ। ଗୋଟିଏ ପଟେ ଘରେ ଘରେ ପହଞ୍ଚୁଥିବା ଶୁଦ୍ଧ ପାନୀୟ ଜଳ, ସେଥିପାଇଁ ସରକାର ଯୋଜନା କରିଛନ୍ତି, ମାତ୍ର ଗ୍ରାଉଣ୍ଡର ଚିତ୍ର ବୟାନ କରୁଛି ଭିନ୍ନ। କେବେ ଦୂର ହେବ ଗ୍ରାମବାସୀଙ୍କ ଜଳ କଷ୍ଟର ବିକଳ ଚିତ୍ର, କେବେ ଘରେ ଘରେ ପହଞ୍ଚିବ ପାନୀୟ ଜଳ, ତାହା ଏବେ ବି ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।